এইটা হচ্ছে গোটে বিরাট ডাইনোসর দেখুন তো লাঞ্জ কেমতি হলাউছি এটা হচ্ছে ভারতর সবুঠ বড় ডাইনোসর দেখুন তো লাঞ্জ আর পাটি যেমতি করুছি ডর লাগুছি দেখিলা বেড়ক এবে এটা যেটা দেখছেন ইয়ে হচ্ছে 10,000 বর্ষ পুরোনা যক্ষ দেবতাঙ্কর মূর্তি এই মূর্তি আপনার কেবে দেখিন এইটা হচ্ছে ভগবান বুদ্ধঙ্কর মূর্তি যাকে 7,000 বর্ষ পুরোনা আর এই মূর্তিরে দেখুন তো আখি নাই টোটালি এটি আউরি দুইটা ডাইনোসর বাহার দেখুন সিকেন কামুড়ি হওয়ার চেষ্টা করু নমস্কার জয় জগন্নাথ দর্শক বন্ধু তো দর্শক বন্ধু আপনার তো নিশ্চিত শুনে আমার রাজ্যের গোটে স্টেট মিউজিয়াম অছি সে স্টেট মিউজিয়ামে এবে গোটে দুইটা ডাইনোসর আসছেন যেটা কি বহুত ফেমস হয়েছে বহুত সারা লোক যাচ্ছেন সেই ডাইনোসর দেখা তো আজির ভিডিওরে আমি যা সেই ডাইনোসর মানে দেখবা আপ সেই আমার সেই রাজ্যের যে স্টেট মিউজিয়াম অছি তা ভিতরে আপনার সব প্রকার নয় যে জিনিস অছি যেমিতি কি সেটা আমার রাজ্যের ঐতিহ্য বিষয়ে বহু সারা জিনিস প্রতিপাদন করুছি তো আমি যাই কি সেটা আজ এক্সপ্লোর করিয়া চালন্তু ডেরি ন করি আজ সেইটিকে যা আমার রাজ্যের যে স্টেট মিউজিয়াম যা সেটি কোণ সব আমার রাজ্যের জিনিস অছি দেখিবা দেখুন দর্শক বন্ধু মু এবে পৌঁছি গেলে আমার রাজ্যের স্টেট মিউজিয়াম লেখা হয়েছে রাজ্য সংগ্রহালয় স্টেট মিউজিয়াম বহুত সুন্দর আর ভিতরে বহুত সারা জিনিস অছি দেখিবার তো চালন্তু ভিতরকু যাইকি দেখিবা আর ভিতরে সব কোণ অছি সামনারু তো বহুত সুন্দর হয়েছি দেখুন গেটটি বি বহুত সুন্দর লাগিছে আর উপরে তার গোটে এলইডি বি লাগিছে আর এটি গোটে কোণার্ক চক্কর চিহ্ন বি অছি আর এইটা হচ্ছে তার মেন গেট এই মেন গেট বাটে এন্ট্রি করি গেলে এই লেফট সাইডরে গোটে বহুত বড় টিকেট কাউন্টার আসব সেই টিকেট কাউন্টার তো পাখু যাই কি দেখছি দেখুন এইটা হচ্ছে টিকেট কাউন্টার আর এটি লেখা হয়েছে প্রতি ব্যক্তি পিছা টিকেট হচ্ছে 20 টাকা আর 10 বর্ষর কম পিলা হলে মাত্র 10 টাকা টিকেট দেখুন মোর টিকেট অলরেডি মিলি গলা দেখুন দর্শক বন্ধু অলরেডি ভিতরকু আসি গেলি ভিতর বহুত সুন্দর ভাবে বনা হয়েছে বহুত সুন্দর পার্ক আর গার্ডেন বি হয়েছে এটা হচ্ছে মোর টিকেট অলরেডি টিকেট মু করিদেলি এটি লেখা হয়েছে ভারতর সর্ববৃহত ডাইনোসর পাখকু রাস্তা মানে ইন্ডিয়ার সবুঠ বড় ডাইনোসর এইপটে অছি আর ভিতরে তো বহুত বড় পার্কটে অছি বহুত সারা লোক আসছেন ফটো ফটো উঠাউছেন এই গোটে বুদ্ধঙ্কর বহুত সুন্দর মূর্তিটে অছি আচ্ছা সেইপটে ডাইনোসর অছি এইপটে যা চাল দেখুন দর্শক বন্ধু মু এবে পৌঁছি গেলি সেই ভারতর সবুঠ বড় ডাইনোসর আর তা গোড় দেখুন আর এটি লাঞ্জ সে কেমতি হলাউছি দেখ পুরা অরিজিনাল ডাইনোসর ভাড়া লাগ আরে বাবরে সে কেমতি আওয়াজ করুছি এটি আওয়াজ লাগি গোটে স্বতন্ত্র সাউন্ড মেশিন লাগিছি এটা পুরা গোড় ফোড় বি আগ গোড় বি হলাউছি আর এটা হচ্ছে তার নখ আর তা পাটি কত জোর আ করি মুন্ড হলাউছি সত্যি এটা বহুত ইন্টারেস্টিং লাগুছি কেবে ভাবি নথিলি এই ভাড়া জিনিস গোটে দেখিয়া মিলব ମୁଁ ଆସିବା ପୂର୍ବରୁ ଭାବୁଥିଲି କ'ଣ ଗୋଟେ ଏମିତି ନନ୍ଦନକାନନରେ ଯେମିତି ପଥର ମୂର୍ତ୍ତି ଭଳିଆ ଥିବ କିନ୍ତୁ ଏଇଟା ସତରେ ପୁରା ରିଏଲିଷ୍ଟିକ୍ ଲାଗୁଛି ମାନେ ଯେଉଁମାନେ ଦେଖିଛନ୍ତି ଆଖିରେ ମାନେ ସେମାନେ ହିଁ ବିଶ୍ୱାସ କରିପାରିବେ ଏଇଠି ଦେଖନ୍ତୁ ତା'ର ଦାନ୍ତ କେଡ଼େ କେଡ଼େ ହେଇଛି ଏଠାର ହାଇଟ୍ ପାଖାପାଖି 40-50 ଫୁଟ୍ ହାଇଟ୍ ଅଛି ଆଉ ଦେଖନ୍ତୁ ପୁରା ପୁରା ଅରିଜିନାଲ୍ ଲାଗୁଛି କେଉଁଠି ବି ଆର୍ଟିଫିସିଆଲ୍ ଲାଗିବନି ଛୋଟ ପିଲା ଆସିଲେ ମାନେ ଏଇଟା ପକ୍କା 100% ଡରିକିଠୁ ପୁରା ଦୌଡ଼ିବେ ଏଇଟା ବହୁତ ଇଣ୍ଟରେଷ୍ଟିଂ ହେଇଛି ବହୁତ ବଢ଼ିଆ ଲାଗୁଛି ଯଦି ଆପଣ ଆସୁଛନ୍ତି ଏଇଟାକୁ ନିଶ୍ଚିନ୍ତ ଦେଖନ୍ତୁ ମୁଁ ଆଉ ଗୋଟେ ଜିନିଷ ଦେଖୁ ଦେଖନ୍ତୁ ଏଇଟା ହେଉଛି ତା'ର ସ୍କିନ୍ ପୁରା ସଫ୍ଟ ସଫ୍ଟ ହେଇଛି ପୁରା ଅରିଜିନାଲ୍ ଚମଡ଼ା ଭଳିଆ ଲାଗୁଛି ଆଉ ଏଇଟା ହେଉଛି ତା'ର ନଖ ବଡ଼ ବଡ଼ ନଖ ହେଇଛି ଦେଖନ୍ତୁ ସତରେ ଦର୍ଶକ ବନ୍ଧୁ ମୋତେ ତ ବହୁତ ବଢ଼ିଆ ଲାଗେ ଦେଖନ୍ତୁ ଦର୍ଶକ ବନ୍ଧୁ ମୁଁ ସେ ଯେଉଁ ୱାର୍ଲଡ଼ର ସବୁଠୁ ବଡ଼ ଡାଇନୋସର ବହୁତ ଇଣ୍ଟରେଷ୍ଟିଂ ଲାଗିଲା ତ ସେଇଟାକୁ ଦେଖିକରି ମୁଁ ଏପଟକୁ ଆସିଲିଣି ଏପଟେ ଆହୁରି ବହୁତ ସାରା ଜିନିଷ ଅଛି ଭିଡ଼ିଓଟି ବହୁତ ଜବରଦସ୍ତ ହେବ ଜମା ଆଧାରରୁ ପଳାନ୍ତୁନି ହଉ ହଁ ଯେଉଁମାନେ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି ଚାଲନ୍ତୁ ମୁଁ ଆଗରେ ଆଉ କ'ଣ ଅଛି ଦେଖେଇବି ଷ୍ଟେ ଟ୍ୟୁନ୍ ୱାନ୍ ଭିଡ଼ିଓ ଦେଖନ୍ତୁ ଦର୍ଶକ ବନ୍ଧୁ ମୁଁ ଏବେ ଆସି ଏଇଠି ପହଞ୍ଚିଲି ମୋ ସାମ୍ନାରେ ଗୋଟେ ବହୁତ ବଡ଼ ବିଲ୍ଡିଂ ଅଛି ଆଉ ସେ ବିଲ୍ଡିଂରୁ ଏଠି ବିଦେଶୀ ପର୍ଯ୍ୟଟକମାନେ ଫରେନର୍ ଗୁଡ଼ା ବୁଲିକି ଆସୁଛନ୍ତି ମୋତେ ବି ଇଣ୍ଟରେଷ୍ଟିଂ ଲାଗୁଛି କ'ଣ ତା ଭିତରେ ଅଛି ସେଇ ବିଲ୍ଡିଂକି ଯିବା ଆଉ ତା ପୂର୍ବରୁ ଏଠି ଦେଖନ୍ତୁ କେତେ ସୁନ୍ଦର ଆଉ ବହୁତ ବଢ଼ିଆ ପାର୍କଟି ହେଇଛି ବହୁତ ସାରା ଫୁଲ ଗଛ ମଧ୍ୟ ଲଗାହେଇଛି ଆଉ ଏଇଟା ହେଉଛି ସେ ବିଲ୍ଡିଂକୁ ଏଣ୍ଟ୍ରି କରିବାର ମେନ୍ ଗେଟ୍ ଏବେ ମୁଁ ମେନ୍ ଗେଟ୍ରେ ପହଞ୍ଚିଗଲି ମେନ୍ ଗେଟ୍ରୁ ଆମେ ଭିତରକୁ ଯାଇକି ଦେଖିବା ଭିତରେ କ'ଣ ଅଛି ଦେଖନ୍ତୁ ଦର୍ଶକ ବନ୍ଧୁ ଭିତରକୁ ଆସିଗଲାରୁ ଏଠି ବି ଦୁଇଟା ଛୋଟ ଡାଇନୋସର ବାହାରିଲେଣି ଛୋଟ ହେଲେ ବି ଏଗୁଡ଼ା କେମିତି ବୋବେଇକିରି କାମୁଡ଼ିବାକୁ ଚେଷ୍ଟା କରୁଛନ୍ତି ଦେଖନ୍ତୁ ମୁଁ ମୋ କ୍ୟାମେରାରେ ତା ପାଟି ଭିତରଟା ଦେଖିବାକୁ ଚେଷ୍ଟା କରୁଛି ବଟ୍ ସେ କାମୁଡ଼ିବାକୁ ଚେଷ୍ଟା କରୁଛି ଆଉ ମୁଣ୍ଡ ବି ହଲାଉଛି ଗୋଡ଼ ବି ହଲାଉଛି ଆଉ ପେଟ ଦେଖନ୍ତୁ ପୁରା ନିଶ୍ୱାସ ନେଲାବେଳେ ଲାଗୁଛି ସତରେ ଏଗୁଡ଼ା ଜୀବିତ ଥିଲାବେଳେ ଲାଗୁଛି ବାହାରେ ତ ଆମେ ବହୁତ ବଡ଼ ଦେଖିଲେ ଯେଉଁଟାକି ବହୁତ ବଡ଼
ଭିତରେ ଛୋଟ ଛୋଟ ଦୁଇଟା ଅଛନ୍ତି, ଦେଖନ୍ତୁ ଆଖି ବି ଟିମ୍ ଟିମ୍ କରୁଛି, ପୁରା ଅରିଜିନାଲ ଲାଗୁଛି। ଦର୍ଶକ ବନ୍ଧୁ, ଏଠି ଲେଖାହେଇଛି ପ୍ରତ୍ନତତ୍ତ୍ୱ ବିଭାଗ। ଚାଲନ୍ତୁ ଆଉ ଭିତରକୁ ଯାଇକି ଦେଖିବା କ'ଣ ଅଛି। ଭିତରକୁ ଦର୍ଶକ ବନ୍ଧୁ ଆସିଗଲା ବେଳକୁ ଏଇଠି ଲେଖାହେଇଛି ଅଶୋକ ସ୍ତମ୍ଭର ଏକ ଅଂଶ, ମାନେ ଆମର ଯେଉଁ ଅଶୋକ ସ୍ତମ୍ଭ ଅଛି, ଏ ଅଶୋକ ସ୍ତମ୍ଭର ଏଇଟା ହେଉଛି ଗୋଟେ ଅଂଶ। ଏଇଟା ହେଉଛି ବୌଦ୍ଧ ରୁଲିଂ ସ୍ତମ୍ଭ, ବହୁତ ସାରା ପୁରୁଣା ଜିନିଷ ଅଛି ଏଠି। ଆଉ ଏଠି ଗୋଟେ ବୁଦ୍ଧଙ୍କର ବହୁତ ବଡ଼ ମୂର୍ତ୍ତି ଅଛି, ଏଠି ଲେଖା ହେଇଛି ଏଇଟା 7th century ଖଡ଼ିଆପଡ଼ା ବାଲେଶ୍ୱରରେ ଏଇ ମୂର୍ତ୍ତିଟି ବୁଦ୍ଧଙ୍କର ମିଳିଥିଲା, ମାନେ ଆଜକୁ ପାଖାପାଖି 1600-1700 ପୁରୁଣା ଏଇ ମୂର୍ତ୍ତିଟି, ଏଇଟା ବାଲେଶ୍ୱରରେ ମିଳିଥିଲା। ମୂର୍ତ୍ତିଟି ଟିକିଏ ଭାଙ୍ଗି ବି ଯାଇଛି, କାହିଁକିନା ଆଖିପାଖ ଆପଣ ଦେଖିବେ ନାହିଁ। ତ ଓଭରଅଲି କହିଲେ ଆ ଭିତରେ ଆମର ପ୍ରତ୍ନତତ୍ତ୍ୱ ବିଭାଗର, ମାନେ ଆମ ଓଡ଼ିଶାରେ ଯେଉଁ ଆବିଷ୍କାର ହୋଇଥିବା ବିଭିନ୍ନ ପ୍ରକାର ପୁରୁଣା ଅତି ପୁରୁଣା କୀର୍ତ୍ତିରାଜମାନଙ୍କର ଯେଉଁ ମୂର୍ତ୍ତି, ସେଗୁଡ଼ା ସବୁ ରହିଛି। ତ ଦର୍ଶକ ବନ୍ଧୁ ଏଠି ଲେଖା ହେଇ ଦେଖନ୍ତୁ ଯକ୍ଷ, ଯକ୍ଷ ମାନେ ଏଇଟା ଗୋଟେ ଯେଉଁ ଆମର ଗରୁଡ଼ ଯକ୍ଷ କହନ୍ତି, ଏଇ ମୂର୍ତ୍ତିଟି ଆପଣ କେବେ ବି ଦେଖିନଥିବେ, କେଉଁଠି ଦେଖିନଥିବେ, ଏଇଟା ବହୁତ ପୁରୁଣା ମୂର୍ତ୍ତି, ବହୁତ ରେୟାର, ଭେରି ରେୟାର ମୂର୍ତ୍ତି ଏଇଟା। ଏଠି ଦେଖନ୍ତୁ ଏ ଅନ୍ଧାର ଭିତରେ ଗୋଟେ ସ୍ପଟ୍ ଲାଇଟ୍ ପଡ଼ିକି ଏଇଟାକୁ ମେନସନ୍ କରାହେଇଛି, ମୁଁ ଦେଖାଉଛି ଭିଜୁଆଲରେ। ଦେଖନ୍ତୁ ଏଇଟା ଆଜିର ଆମ ଭୁବନେଶ୍ୱର ଯେଉଁ ଶିଶୁପାଳଗଡ଼ ଅଛି ତା'ର ଏଇଟା ଗୋଟେ ନମୁନା। ଆଗରୁ ଶିଶୁପାଳଗଡ଼ କେମିତି ଥିଲା, ମାନେ ଏଇ ଯେଉଁ ଚାରିପଟର ଗୋଟେ ଦେବାର ଥିଲା, ଏ ଦେବାର ଭିତରେ ଶିଶୁପାଳଗଡ଼ ଥିଲା, ମାନେ ଆ ଭିତରେ ଆମର ସୈନିକମାନେ ରହୁଥିଲେ, ସୋ ଦ୍ୟାଟ୍ ବାହାରର ଶତ୍ରୁ ଏଠିକି ଆକ୍ରମଣ କରିପାରୁନଥିଲେ। ଦେଖାଉଛି, ଦେଖନ୍ତୁ ଏଇଟା ଗୋଟେ ତା'ର ଯେଉଁ ପୁରୁଣା ନମୁନା, ମାନେ ସେତେବେଳେ ବି ନକ୍ସା ଏଇ ଟାଇପ୍ର ବନା ହେଉଥିଲା। ସେପଟେ ମୁଁ ଯାଇ ଦେଖାଉଛି, ଦେଖନ୍ତୁ ଆ ଭିତରୁ ପାଣି ପାସ୍ କରିବା ଲାଗି କେମିତି ବ୍ୟବସ୍ଥା କରାହେଇଥିଲା, ଆର ଚାରିପଟେ ମାନେ ପାଖାପାଖି ଆପଣ ଭାବନ୍ତୁ 4000-5000 ପୂର୍ବେ କେତେ ଚିନ୍ତାଧାରା ଲୋକମାନଙ୍କର ଥିଲା। ଏଠି ଦେଖନ୍ତୁ ଏଠି ଡ୍ରେନେଜ୍ ସିଷ୍ଟମ୍ ଥିଲା, ଏପଟେ ପାଣି ପାସ୍ କରିଯିବା ଲାଗି ବହୁତ ସୁନ୍ଦର ଭାବେ ଏଇଟା ବନା ହେଇଥିଲା। ଏଠି ଲେଖା ହେଇ ଦେଖନ୍ତୁ ଦ୍ୱାରବନ୍ଧ, ମାନେ ଆମ ଘର ସାମ୍ନାରେ ଯେଉଁ ଦ୍ୱାରବନ୍ଧ, ଆମ ପୁରାତନ କାଳରେ ଏଇ ଟାଇପ୍ର ଦ୍ୱାରବନ୍ଧ ଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ଏଗୁଡ଼ାକୁ କାରୁକାର୍ଯ୍ୟ କରାହେଇକି ବନା ହେଇଥିଲା, ଅତି ନିଖୁଣ ଭାବେ। ଖାଲି ଦ୍ୱାରବନ୍ଧରେ ଏଠି ଲେଖା ହେଇଛି ପିଲର, ମାନେ ଘର ସାମ୍ନାରେ ଯେଉଁ ପିଲର ରହେ ସେ ପିଲର ଗୁଡ଼ା ମଧ୍ୟ କେତେ ସୁନ୍ଦର ଭାବେ ଅତି ନିଖୁଣ ଭାବେ ବନା ହେଉଥିଲା। ଏଇଟା ହେଉଛି ତା'ର ଗୋଟେ ମୂର୍ତ୍ତି ଏଠି ରଖାହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଆସିଲେ ଏଗୁଡ଼ାକୁ ସବୁ ଦେଖିପାରିବେ, ବହୁତ ବଢ଼ିଆ ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଆଉ ମୁଁ ତଳୁ ଏବେ ଉପରକୁ ଆସିଗଲିଣି, ଉପରେ ବି ବହୁତ ସାରା ଜିନିଷ ଅଛି ଦେଖିବାକୁ। ଏଇଠି ଲେଖା ହେଇଛି ଦେଖନ୍ତୁ ଚାରୁକଳା ବିଭାଗ, ଆ ଭିତରକୁ ଯାଇକି ମୁଁ ଭିଜୁଆଲରେ ଦେଖାଉଛି। ଦେଖନ୍ତୁ ଆ ଭିତରକୁ ଆସିଗଲାବେଳୁ ବହୁତ ସୁନ୍ଦର ସୁନ୍ଦର ଭାବେ ପିତ୍ତଳରେ ତିଆରି ମୂର୍ତ୍ତି ରଖାହେଇଛି। ଏଠି ଗୋଟେ ବୃଷଭ ରଖାହେଇଛି, ଦେଖନ୍ତୁ ପିତ୍ତଳରେ ଏଗୁଡ଼ା ସବୁ ବନା ହେଇଛି, ପିତ୍ତଳ ଆଉ ତମ୍ବା, ଖାଲି ପିତ୍ତଳ ନାହିଁ, ଏଠି ଗଣେଶଙ୍କର ବି ବହୁତ ସୁନ୍ଦର ଭାବେ ଗୋଟେ ତମ୍ବାରେ ମୂର୍ତ୍ତି ଅଛି। ଆଉ ଏଠି ଆମର ଯେଉଁ ପୁରୁଣା କାଳିଆ ବାସନ ଯେଉଁଗୁଡ଼ାକି ପିତ୍ତଳର ଆଉ ତମ୍ବାରେ ତିଆରି ବାସନ ଗୁଡ଼ାକୁ ମଧ୍ୟ ରଖାହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏପଟେ ଆଉ ଗୋଟେ ଜିନିଷ ଅଛି, ଦେଖନ୍ତୁ ଚାରୁକଳା ଗ୍ୟାଲେରୀ, ଏହା ଭିତରକୁ ମୁଁ ଆସିଯାଇକରି ଦେଖାଉଛି ଭିଜୁଆଲରେ। ଦେଖନ୍ତୁ କାଠରେ କିମ୍ବା ବିଭିନ୍ନ ପ୍ରକାର ଧାତୁରେ ଆମ ଓଡ଼ିଆବାସୀମାନେ ଆମର ପୁରୁଣା ଯେଉଁ ଓଡ଼ିଆବାସୀ କେତେ ସୁନ୍ଦର ଭାବେ ନିଖୁଣ ଭାବେ ବନେଇଥିଲେ। ଆଉ ଏଇଟା ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ଗୋଟେ ରାଜପ୍ରସାଦର ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି ବନା ହେଇକରି ରହିଛି, ଆଉ ତା ସାମ୍ନାରେ ଗ୍ଲାସ୍ ଲାଗିଛି, ଦେଖାଉଛି ମୁଁ ଭିଜୁଆଲରେ। ଦେଖନ୍ତୁ ଯେଉଁଟା ଦେଖୁଛନ୍ତି ଏଇଟା ଶିଙ୍ଗ, ମାନେ ଶିଙ୍ଗରେ ବିଭିନ୍ନ ପ୍ରକାର ଜିନିଷ ବନା ହେଇଛି, ଯେମିତିକି ଆମ ପୁରୁଣା କାଳରେ ବନା ହେଇଥିଲା। ଏଇ ଯେଉଁ କୁମ୍ଭୀର ଦେଖୁଛନ୍ତି, ଏ କୁମ୍ଭୀରଟି ମଧ୍ୟ ଶିଙ୍ଗରେ ବନା ହେଇଛି। ବହୁତ ସାରା ଲୋକ ଆସୁଛନ୍ତି ଦର୍ଶକ ବନ୍ଧୁ, ତ ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଜାଗାଟି। ଏଇଟା ପାଖାପାଖି 1500-1700 ପୁରୁଣା ଲେଖା, ଏଗୁଡ଼ା ଦେଖନ୍ତୁ ପ୍ରାଚୀନ ଲିପି ଭାଷାରେ ଲେଖା ହେଇଛି, ଏଇଟା ତ ପଢ଼ିବା ତ ବହୁତ ମୁସ୍କିଲ। ଦର୍ଶକ ବନ୍ଧୁ ଏଇ ଯେଉଁ ଲେଖାଟି ଦେଖୁଛନ୍ତି, ଏଇ ଲେଖାଟି ସେତେବେଳର ରାଜା ଯିଏ ଥିଲେ ଆମର ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ, ସେଇ ଲେଖା ମାଧ୍ୟମରେ ଆମର ଲିଙ୍ଗରାଜ ମନ୍ଦିର ଆଉ ଭୁବନେଶ୍ୱରଙ୍କର ମନ୍ଦିର ନିର୍ମାଣ ଲାଗି ସେତେବେଳେ ଯେଉଁ ଅର୍ଡ଼ର ଦେଇଥିଲେ, ଏଇଟା ସେଇ ଲେଖା, ମାନେ ସେତେବେଳର ତାଙ୍କ ଅକ୍ଷର, ହ୍ୟାଣ୍ଡ ରାଇଟିଂ ଅକ୍ଷର, ଏଇଟା ପଥରରେ ଏବେ ବି ଲେଖା ହେଇକି ରହିଛି ଦେଖନ୍ତୁ।
ଏପଟେ ଦେଖନ୍ତୁ ବହୁତ ସାରା ମୁଦ୍ରା ବା କଏନ୍ସ ରଖାହେଇଛି, ମାନେ ଯେଉଁ ଟଙ୍କା ଆମର ପୁରୁଣା କାଳରେ ୟୁଜ୍ ହେଉଥିଲା ସେଗୁଡ଼ା ସବୁ ଅଛି। ଏଠି ଲେଖା ହେଇଛି ଦେଖନ୍ତୁ କୁଶାଣ ମୁଦ୍ରା, କୁଶାଣ ମୁଦ୍ରା ଗୋଟେ ଥିଲା, ଏଇଟା ହେଉଛି ସେଇ କୁଶାଣ ମୁଦ୍ରା, ବହୁତ ପୁରୁଣା, ମାନେ 2000-3000 ବର୍ଷ ପୁରୁଣା। ଏମାନେ ହେଉଛନ୍ତି ଜୁଆଙ୍ଗ ଆଦିବାସୀ, ମାନେ ଆମର ଯେଉଁ ଆଦିବାସୀ ଅଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଜୁଆଙ୍ଗ ଆଦିବାସୀ, ବହୁତ ପୁରୁଣା ଆଦିବାସୀ, ଅଲମୋଷ୍ଟ ଲୋପ ପାଇଗଲେଣି। ସେମାନଙ୍କର ଯେଉଁ ଜୀବନଶୈଳୀ କେଉଁ ଟାଇପ୍ର ସେଗୁଡ଼ା ଏଇଠି ମୂର୍ତ୍ତି ଆକାରରେ ବନା ହେଇକିରି ଦେଖା ହେଇଛି। ଦେଖନ୍ତୁ କୁକୁଡ଼ାଠୁ ଆରମ୍ଭ କରି କୁକୁର ଆଉ ସେମାନଙ୍କ ଘର ଦ୍ୱାର ସମସ୍ତ ପ୍ରକାର ଜିନିଷ ଏଠି ଦେଖା ହେଇଛି। ଏଇଟା ହେଉଛି ଭୂୟା ଆଦିବାସୀ। ଆପଣ ତ ଜାଣିଥିବେ ଆମ ଓଡ଼ିଶାରେ ବହୁତ ପ୍ରକାର ଜାତିର ଆଦିବାସୀ ଦେଖାଯାଆନ୍ତି। ଏଇ ଯେଉଁଗୁଡ଼ା ହେଉଛନ୍ତି ଇଏ ହେଉଛନ୍ତି ଡଙ୍ଗରିଆ କନ୍ଧ। ତ ବହୁତ ସାରା ଆଦିବାସୀମାନଙ୍କର ଜୀବନଚର୍ଯ୍ୟା କେଉଁ ଟାଇପ୍ର ଜୀବନଶୈଳୀ ସେମାନେ ଅତିବାହିତ କରନ୍ତି ତା'ର ଗୋଟେ ପ୍ରତିଫଳନ ଏଠି ଦର୍ଶାଯାଇଛି। ଆପଣମାନେ ଆସିଲେ ଏଗୁଡ଼ାକୁ ସବୁ ଦେଖିପାରିବେ, ବହୁତ ଇଣ୍ଟରେଷ୍ଟିଂ ଲାଗିବ, ସତ ଭଳିଆ ଲାଗୁଛି, ଜମା ଆର୍ଟିଫିସିଆଲ ଲାଗୁନି, ପୁରା ଅରିଜିନାଲ ଲାଗୁଛି। ଏଠି ଲେଖା ହେଇଛି ଦେଖନ୍ତୁ ଲାଞ୍ଜିଆ ସୌରା, ମାନେ ଇଏ ଆମ ଓଡ଼ିଶାର ଆଦିବାସୀମାନଙ୍କର ଆଉ ଏକ ସମ୍ପ୍ରଦାୟ, ବହୁତ ପୁରୁଣା ଆଦିବାସୀ ସମ୍ପ୍ରଦାୟ। ଏଇଠି ସେମାନେ କେମିତି ମୁଣ୍ଡ କୁଣ୍ଡାନ୍ତି, ମାନେ ସେମାନଙ୍କ ପାନିଆ କାଠ ଆଉ ଶିଙ୍ଗରେ ବନା ହେଇଛି, ସେଗୁଡ଼ାକୁ ସବୁ ଏଠି ଦେଖା ହେଇଛି। ଆଉ ସେମାନଙ୍କର ଯେଉଁ ହାର ପକାନ୍ତି, ମାନେ ସେଗୁଡ଼ା ସବୁ ଏଠି ଦେଖନ୍ତୁ, ଗୋଟେ ନେକଲେସ୍ ମାନେ ଚେନ୍ରେ କେମିତି ସାପର ଚିତ୍ର ଅଛି। ସତରେ ଫ୍ରେଣ୍ଡସ୍ ବହୁତ ଇଣ୍ଟରେଷ୍ଟିଂ, ବହୁତ ଆନନ୍ଦଦାୟକ ଜିନିଷଟି ଏଇ ଜାଗାଟି। ଦର୍ଶକ ବନ୍ଧୁ, ବୁଲାବୁଲି ମୋର ସରିଗଲାଣି, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଜାଗା। ତ ମୋତେ ତ ବହୁତ ବଢ଼ିଆ ଲାଗିଲା, ଯେଉଁମାନେ ନ ଆସୁଛନ୍ତି ଆସନ୍ତୁ, ମାତ୍ର 20 ଟଙ୍କା ଟିକେଟ୍, ବହୁତ ସୁନ୍ଦର ଜାଗାଟି। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁ ଗୋଟେକି ଆମର ଷ୍ଟେଟ୍ ମ୍ୟୁଜିୟମ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମାଇ ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।